ମାନ କି ନ ମାନ ଭାଇ ମାନେ, ମୋର ଜାଣିବାରେ ତମ ପାଖରେ ଯଦି ସ୍ପୋର୍ଟସ ବାଇକ୍ ଅଛି ଦେନ୍ ତମେ ବି ଜିଏଫ୍ ବନେଇ ପାରିବ ଇଜିଲି। ମୋ ପାଖରେ ତ ନାଇଁ, କାହିଁ ସେ ଜନକୁ ହାତ ବଢେଇବା। ସକାଳୁ ଯେତେବେଳେ ଗାଧେଇବା ପାଇଁ ପୋଖରୀ ଆସେ, ଦେଖେ କି ଡୋଗେଶ ଭାଇ ମାନେ ଗୋଟେ ସାପର ମର୍ଡର କରିଦେଇଥିଲେ। ରୁମକୁ ଆସିଯାଏ, ଆଉ ଏ ସଫାସୁତୁରା କାହିଁ କରାଯାଉଛି ଜାଣିଛ? ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିପାଇଁ ତૈୟାରୀ ଚାଲିଛି। ମୋ ସାଙ୍ଗର ରୁମରୁ ରସିଦ ଗୁଡା ବାହାର କରିଦିଏ, ବାକି ମୁଁ କଦଳୀ ଖାଇ ମୋ ବ୍ରେକଫାଷ୍ଟ କରିନିଏ। ପୁଣି ଭାଇମାନଙ୍କ ସହ ରସିଦ ଧରି ବାହାରି ଯାଉ ବସ୍ତି କଲେକ୍ସନ ପାଇଁ। ଏଠି ଆସିଲା ବେଳକୁ କୁକୁର ଭୁକୁଥାଏ, ସେଟା ବି ଡରି ଡରିକା। ଏମିତିରେ ତ ସେମାନେ ବଡ ଘରିଆ ଲୋକ, ବାକି 100 ଟଙ୍କା ଚାନ୍ଦା ଦିଅନ୍ତି। ପୂଜା ଚାନ୍ଦାରେ କଣ ଅଛି, ଯିଏ ଯେତିକି ଦେଇପାରିଲା ନିଜ ଖୁସିରେ। ଏଟା କୋଉ ପକ୍ଷୀ ଭାଇ ମାନେ କମେଣ୍ଟରେ ଜଣେଇବ। ଚାନ୍ଦା ଆଦାୟ କରିଲା ବେଳେ ହଠାତ୍ ଦେଖେ ଏଇ ଫୁଲ, ଧରିଲା ବେଳକୁ ମୁଲାୟମ ଲାଗୁଥାଏ, ଖରା ବି ଦେଉଥାଏ ଯେ ବୋରିଂ ଲାଗୁଥାଏ। ଆଉ ଏଇ ଡୋଗେଶ ଭାଇ ତ ମୋ ଉପରେ ଡାଇରେକ୍ଟ ଚଢିଯାଏ। କଲେକ୍ସନ କରୁ କରୁ 2ଟା ବାଜିଯାଏ, ଆଉ ଆମର ଏତିକି କିଛି ଚାନ୍ଦା ହେଇଥାଏ। ଚାଇବାସାରେ ତ ଧନୀ ଲୋକ ଅଛନ୍ତି, ଏଇ କଥାଟା ତ ମାନିବା ପାଇଁ ପଡିବ। ରୁମ ଆସି କେତେ ଚାନ୍ଦା ହେଲା ଗଣି ନଉ, ଟୋଟାଲ ହେଇଯାଏ 5030 ଟଙ୍କା ପାଖାପାଖି। ପୁଣି ମୁଁ ରେଡି ହେଇଯାଏ ଉପରକୁ ମୋର ପ୍ରୋଗ୍ରାମ ଆଡେ ଯିବା ପାଇଁ। ମୋ ଫଟା ଜୋତା ପିନ୍ଧିକି ବାହାରି ଯାଏ। ଆସିଲା ବେଳେ ଦେଖେ ଅବିନାଶ ଲଡୁ ଖାଉଥାଏ, 50 ଛଡେଇ ନେଇ ଖାଇନିଏ। ବାକି ଆମେ ଆଗେଇ ଯାଉ ପ୍ରୋଗ୍ରାମ ଜାଗାକୁ। ଆଉ ଗୋଟେ ପାର୍ଟ ପାଇଁ ସବସ୍କ୍ରାଇବ କରିଦବ ଭାଇ ମାନେ। ବାଏ ବାଏ।